ନୂଆ ମାସର ଆରମ୍ଭ ହେବା ସହିତ ଆମର ଆର୍ଥିକ ଏବଂ ଦୈନନ୍ଦିନ ଜୀବନର ଆବଶ୍ୟକତା ସମ୍ବନ୍ଧରେ କିଛି ନିୟମ ବଦଳି ଯାଇଛି। ବଦଳିଥିବା ନୂଆ ନିୟମ ଆଜିଠାରୁ ହିଁ ଲାଗୁ ହେବ। ଏଥିରେ କ୍ରେଡିଟ୍ କାର୍ଡ ଠାରୁ ଆରମ୍ଭ କରି ସରକାରୀ ସ୍କିମରେ ପରିବର୍ତ୍ତନ ହେବ। ଯଦି ଆପଣ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ନିବେଶ କରିଛନ୍ତି ତେବେ ଆପଣଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଲାଗୁ ହେବ। ସେଥିପାଇଁ ଯଦି ଆପଣ କିଛି ଜରୁରୀ କାମ କରିନାହାନ୍ତି ତେବେ ସେ କାମ ଶୀଘ୍ର ସାରି ନିଅନ୍ତୁ। ଛୋଟ ସ୍କିମରେ ନିବେଶକାରୀମାନଙ୍କୁ କେନ୍ଦ୍ର ସରକାର ବଡ଼ ଉପହାର ଦେଇଛନ୍ତି। ସରକାର ତୃତୀୟ ଥର ଭାବେ ତିନି ମାସ ପାଇଁ ଏହି ଯୋଜନାମାନଙ୍କରେ ସୁଧ ଜାରି କରିଛନ୍ତି, ଯାହା 1 ଅକ୍ଟୋବର ମାନେ ଆଜିଠାରୁ ଆରମ୍ଭ ହୋଇଯିବ। ନୂଆ ଦର ଅନୁସାରେ ସରକାର ପୋଷ୍ଟ ଅଫିସରେ 3 ବର୍ଷର ଜମାରାଶି ପାଇଁ 5.8% ସୁଧହାର ଦେବେ। 2 ବର୍ଷର ଜମାରାଶି ପାଇଁ 5.5% ସୁଧହାର ମିଳୁଥିବା ବେଳେ ତାକୁ ବଢ଼ାଇ ଏବେ 5.7% କରାଯାଇଛି। ସେହିପରି ସିନିୟର ସିଟିଜେନ୍ ସେଭିଙ୍ଗ ସ୍କିମରେ 7.6% ସୁଧହାର ମିଳିବ। କିଷାନ ବିକାଶ ପତ୍ରରେ ନିବେଶ କରିଥିବା ସ୍କିମରେ ବି ସୁଧହାର ବଢ଼ିଛି ଏବଂ ତାହା ସହିତ ମ୍ୟାଚୁରିଟିର ସମୟ କମ୍ କରିଦିଆଯାଇଛି। ଏହି ଯୋଜନାରେ ସୁଧହାର 7.0% ମିଳିବ। ଏହି ସ୍କିମ 124 ମାସ ବଦଳରେ 123 ମାସରେ ମ୍ୟାଚୁର ହୋଇଯିବ। ମନ୍ଥଲି ଇନକମ୍ ଆକାଉଣ୍ଟ ସ୍କିମରେ ମିଳୁଥିବା ସୁଧହାର 6.6ରୁ ବଢ଼ାଇ 7.7% କରିଦିଆଯାଇଛି। ମ୍ୟୁଚୁଆଲ ଫଣ୍ଡରେ ନୋମିନେସନ୍। ମ୍ୟୁଚୁଆଲ ଫଣ୍ଡ ନିବେଶକାରୀମାନଙ୍କୁ ନୋମିନେସନର ସୂଚନା ଦେବା ଅନିବାର୍ଯ୍ୟ କରିଦିଆଯାଇଛି। ବଜାର ନିୟାମକ ସେବା ଅନୁସାରେ ଯେଉଁମାନେ ନୋମିନେସନ୍ କରିବେ ନାହିଁ ସେମାନଙ୍କୁ ଏକ ଘୋଷଣାପତ୍ର ଦେବାକୁ ହେବ, ଯେଉଁଥିରେ ନୋମିନେସନର ସୁବିଧା ନ ନେବା ପାଇଁ ଘୋଷଣା କରିବାକୁ ପଡ଼ିବ। ସେହିପରି LPG ଗ୍ୟାସ୍ ଦରରେ ମଧ୍ୟ ପରିବର୍ତ୍ତନ ହୋଇଛି। ପ୍ରତ୍ୟେକ ମାସ ଅଏଲ୍ କମ୍ପାନୀ ପହିଲାରୁ ଗ୍ୟାସ୍ ଦରର ପରିବର୍ତ୍ତନ କରିଥାଏ। ଅକ୍ଟୋବର ମାସ ଆରମ୍ଭରୁ ବ୍ୟବସାୟିକ ଗ୍ୟାସ୍ର ଦର କମିଛି। ରାଜଧାନୀ ଦିଲ୍ଲୀରେ କମର୍ସିଆଲ LPG ସିଲିଣ୍ଡର 25.5 ଟଙ୍କା ହ୍ରାସ ପାଇଛି। ଘରୋଇ ଗ୍ୟାସ୍ର କୌଣସି ଦର ପରିବର୍ତ୍ତନ ହୋଇନାହିଁ। ପୂର୍ବ ମାସ ମଧ୍ୟ ଘରୋଇ ଗ୍ୟାସ୍ର କିଛି ପରିବର୍ତ୍ତନ ହୋଇନଥିଲା, କିନ୍ତୁ କମର୍ସିଆଲ ଗ୍ୟାସ୍ର ଦର ହ୍ରାସ ପାଇଥିଲା। ସେହିପରି 1 ଅକ୍ଟୋବର ଠାରୁ କ୍ରେଡିଟ୍ କାର୍ଡର ପେମେଣ୍ଟ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଟୋକିନାଇଜେସନ୍ ନିୟମ ଲାଗୁ କରିବା ପାଇଁ ଯାଉଛି। RBI ତାର କାର୍ଡ ଟୋକିନାଇଜେସନ୍ ସିଷ୍ଟମ ମାଧ୍ୟମରେ ବଢ଼ୁଥିବା ସାଇବର ଠକାମୀ ଉପରେ ରୋକ ଲଗାଇବାକୁ ଚେଷ୍ଟା କରିଛନ୍ତି। ଅକ୍ଟୋବର ଆରମ୍ଭରୁ ମାନେ ଆଜିଠୁ ହିଁ କମ୍ପାନୀମାନଙ୍କୁ କାର୍ଡ ବଦଳରେ ଏକ କୋଡ୍ ଦିଆଯିବ। ସେହି କୋଡ୍ ୟୁନିକ୍ ରହିବ। ଗୋଟିଏ ଟୋକନରେ ଅନେକ କାର୍ଡ ବ୍ୟବହାର ଲାଗିପାରିବ। ଏହି ସିଷ୍ଟମରେ ମାଷ୍ଟର କାର୍ଡ ଏବଂ ରୂପେ କାର୍ଡ ମାଧ୍ୟମରେ ଟୋକନ ନମ୍ବର ଦିଆଯିବ। ଏହି ସୁବିଧା ପାଇଁ କୌଣସି ଶୁଳ୍କ ଲାଗୁ ହେବ ନାହିଁ। ଯଦି ଆପଣଙ୍କ ଡିମେଟ୍ ଆକାଉଣ୍ଟ ପାଇଁ 2-ଫ୍ୟାକ୍ଟର ଅଥେଣ୍ଟିକେସନ୍ ଆକ୍ଟିଭ କରିନାହାନ୍ତି ତେବେ ଆପଣଙ୍କର ଟ୍ରେଡିଂ ଆକାଉଣ୍ଟ ଖାତାର ବ୍ୟବହାର ଆଉ କରିପାରିବେ ନାହିଁ। ଶେଷରେ ରହିଛି ଅଟଳ ପେନ୍ସନ୍ ଯୋଜନା। ଅକ୍ଟୋବର 1 ମାନେ ଆଜିଠାରୁ ଅଟଳ ପେନ୍ସନ୍ ଯୋଜନା ପାଇଁ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବ। ସରକାର ଘୋଷଣା କରିଛନ୍ତି ଯେ ଟ୍ୟାକ୍ସ ଦେଉଥିବା କୌଣସି ବ୍ୟକ୍ତି ଏହି ସୁବିଧାର ଲାଭ ଉଠାଇ ପାରିବେ ନାହିଁ। ଏହି ନିୟମ 1 ଅକ୍ଟୋବର 2022 ମାନେ ଆଜିଠାରୁ ଲାଗୁ ହେବ। ବ୍ୟୁରୋ ରିପୋର୍ଟ, କେନ୍ ଓଡ଼ିଶା।